ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଲା ବର୍ଷା, ପାଣିରେ ବୁଡ଼ି ରହିଛି ସୁନାର ଧାନ, ଏକର ଏକର ପରିବା ଚାଷ ନଷ୍ଟ, ଏପର୍ଯ୍ୟନ୍ତ କୃଷି ଅଧିକାରୀଙ୍କ ନାହିଁ ଦେଖା। କେମିତି ଚାଷୀ ପାଇବେ କ୍ଷତିପୂରଣ? ଯେଉଁଆଡ଼େ ଦେଖିଲେ ଜଳବର୍ଣ୍ଣ କ୍ଷେତ, ପାଣି ଭିତରେ ଶୋଇ ରହିଛି ଧାନ। ଭଞ୍ଜନଗରରୁ ଆସିକା ହେଉ ଅବା ଦିଗପହଣ୍ଡିରୁ ଛତ୍ରପୁର, ସବୁଠି ଧାନ ଚାଷ ନଷ୍ଟର ଚିତ୍ର। ଗଞ୍ଜାମ ଜିଲ୍ଲାରେ ଧାନ ଅମଳ ସମୟରେ ବର୍ଷା ଜଳରେ ବୁଡ଼ି ରହିଛି। ବର୍ଷା ଛାଡ଼ିବାର ଚାରିଦିନ ବିତି ଯାଇଥିଲେ ବି ଜମିରୁ ପାଣି ଛାଡ଼ୁନି, ଫଳରେ କଟାଯାଇଥିବା ଧାନକୁ ଚାଷୀଟିଏ ଗଦା କରିପାରୁଛି ନା ଅମଳ କରିପାରୁଛି। ଓଲଟା ଓଦା ଥିବା ଧାନକୁ ପକ୍ଷୀମାନେ ପ୍ରବଳ ମାତ୍ରାରେ ଖାଇବା ଆଳରେ ନଷ୍ଟ କରୁଛନ୍ତି। ଆଖି ସାମ୍ନାରେ ଫସଲ ନଷ୍ଟ ଦେଖି ସକାଳୁ ସନ୍ଧ୍ୟା ଯାଏ ଜମିରେ ପଡ଼ି ରହିଛି ଚାଷୀ। ଆଜ୍ଞା, ସେ ଦୁର୍ଦ୍ଦଶା କହିଲେ ନ ସରେ ଆଜ୍ଞା, ଆମକୁ ଦୁଃଖ ଲାଗୁଛି। ଏ ଦେଖନ୍ତୁ ଆଜ୍ଞା, ପାଣିରେ ଧାନ ଅଛି, ଆମେ କ'ଣ କରିବୁ? ଋଣ ବାଡ଼ି କରିଦେଲୁ, ଧାନ ଆଜ୍ଞା କାଟିଦେଲୁ, ବର୍ଷା ଅଦିନିଆ ଆମେ ଛାଡ଼ୁନି, ଏ ପାଣି ଜମିରେ ରହିଗଲାଣି, ଆମର ଦୁଃଖ କହିଲେ ନ ସରେ। ଆମେ କ'ଣ କରିବୁ ବୋଲି ଆଉ ଚିନ୍ତାରେ ଆସିଛି ଆଜ୍ଞା, ଦୁଃଖ ଲାଗୁଛି ଆଜ୍ଞା ବିଲକୁ ଦେଖିଲେ। ଦୁଇ ଦିନ ବର୍ଷା ହେଲା ସତ, କିନ୍ତୁ ପାଣି ଆମର ଛାଡ଼ିଲାନି ବିଲରୁ, ସବୁକୁ ନଷ୍ଟ ହୋଇଗଲାଣି, ଧାନ ଗଜା ହୋଇଗଲାଣି। ଆମେ କ'ଣ କରୁ? କରଜ କରିକି ଆମେ ଧାନ ଚାଷ କରିଥିଲୁ, ବର୍ତ୍ତମାନ ଆମେ କେଉଁଠୁ କରଜ ସୁଝିବୁ? କ'ଣ ବୋଇଲେ ଆଜ୍ଞା, ଟିକେ ଟିକେ ବର୍ଷା ହେଉଥିଲା, ଆମେ ଭାବିଲୁ ଟିକେ ଟିକେ ବର୍ଷା ହେବ ବୋଲିକିରି, ଦେଖିଲା ବେଳକୁ ସକାଳୁ 6ଟାରୁ ପ୍ରବଳ ବର୍ଷା ହେଇଗଲା, ଆଉ ସବୁ ପାଣି ଭରି ହେଇଗଲା, ସବୁ ଭାସିଛି ଗଲା, ଆଉ କ'ଣ ଆହୁରି? ଆହୁରି ସେ ଷ୍ଟେସନର ପାଣି ଆସୁଛି, ଓଭର ବ୍ରିଜର ପାଣି ଆସୁଛି, ସେ ପାଣି ଆସି ସବୁ ଯାହା ବନ୍ୟା ବାତ୍ୟାର ସବୁ ଭାସିଲା ଭଳିଆ ହେଇଗଲା, ଗଲା ଆଉ ସମ୍ପୂର୍ଣ୍ଣ ନଷ୍ଟ ଆଜ୍ଞା। ସେହିପରି ଦେଖନ୍ତୁ ଏ ଚିତ୍ର, ବର୍ଷା ଓ କୋହଲା ଯୋଗୁଁ ଗଛମୂଳରେ ଜମିଥିବା ପାଣି ନିଷ୍କାସନ ନ ହେବାରୁ ଗଛଗୁଡ଼ିକ ପଚି ପରିବା ଚାଷ ନଷ୍ଟ ହେଲାଣି। ବାଇଗଣ, ବିନିସି, ଫୁଲକୋବି, କଞ୍ଚାମରିଚ, ବନ୍ଧାକୋବି, ବିଭିନ୍ନ ପନିପରିବା ନଷ୍ଟ ହେବାରେ ଲାଗିଛି। ପନିପରିବା ଚାଷ ବୋଇଲେ ଆଜ୍ଞା, ଏବେ ଫୁଲ ଲଗେଇଥିଲି 3-4 ଭଣ ହେବ, ସେଥିରେ ତ ଏ ବର୍ଷାରେ ସବୁ ମୋହଳିକି ରହିଛି, ଆଉ ସବୁ ମଲାବେ ତ ଦୁଶୁଛି, କିଛି ଗ୍ୟାରେଣ୍ଟି ନେଇ ଯାହା ହେବାର ବି, ଆଉ ପୋକ ତ ପ୍ରବଳ ଲାଗିଛି ଆଜ୍ଞା। ଏବେ ଟାଙ୍କିଟା ଧରି ଆସିଛି, ଔଷଧ ଟିକେ ପକେଇଗଲି, କ'ଣ ଔଷଧ ପକେଇଲେ ସେ ପୋକ ଯେଉଁ ମଲେ କ'ଣ ହେବ? ପିରା ପନିପରିବା ଯାହା ଲଗେଇଥିଲୁ ବର୍ଷାରେ, ଅଦିନ ବର୍ଷା ଯୋଗୁଁ ସେ ସବୁ ମୂଳା ଆଡ଼ୁ ପାଚି ପାଚି ପତ୍ର ପଳେଇଛି, ଆଉ କେତେ ବର୍ଷାରେ ପଚୁକା ମଧ୍ୟ ହୋଇଯାଇଛି। ବାଇଗଣ ଯେ ଉଭା ମରି ମରି ପଡ଼ିଲାଣି କେତେ, ଆଉ ସିଏ ଆଉ ଏତେ ବଞ୍ଚିଲା ଭଳିଆ ଦୁଶୁନି, ଆଉ ବିନିସି ଯେ ପତ୍ର ମୂଳା ଆଡ଼ୁ ପାଚି ପାଚି ପଳେଇଲା, ଆଉ ଫୁଲକୋବି ଯେ ଝାଉଁଳିକିରି ପଡ଼ିଛି। ଯେଉଁଟା ଆମର କ୍ଷତି ହୋଇଯାଇଛି, ଯେଉଁ ଝାଉଁଳା ରୋଗ, ବିଶେଷ କରି ଆପଣ ଦେଖନ୍ତୁ ବାଇଗଣ ଏବଂ ଆମର କଞ୍ଚା ଲଙ୍କାରେ ଝାଉଁଳା ରୋଗ ହୋଇଛି, ଏଥିରେ ଆମର ଯେଉଁ ଗଛ ଗୁଡ଼ାକ ନଷ୍ଟ ହୋଇଗଲାଣି, 22 ଏବଂ କାର୍ବେଣ୍ଡାଜି ମାଙ୍କୋ ଯେ ଏସବୁ ଆମର ଫଞ୍ଜିସାଇଡ଼, ଏଗୁଡ଼ାକ ସ୍ପ୍ରେ କଲେ, ସଏଲ ଆପ୍ଲିକେସନ ସ୍ପ୍ରେ କଲେ ଯେଉଁଗୁଡ଼ାକ ଗଛ ଗୁଡ଼ାକ ନଷ୍ଟ ହୋଇନି, ସେଗୁଡ଼ାକ ଆମେ ତାକୁ ପ୍ରୋଟେକ୍ସନ କରିପାରିବା, କିନ୍ତୁ ବାକି ନଷ୍ଟ ହୋଇଥିବା ଗଛକୁ ଓପାଡ଼ିକି ବିଲରୁ ଫୋପାଡ଼ିବାକୁ ପଡ଼ିବ, କାହିଁକିନା ଏଇଟା ଝାଉଁଳା ରୋଗ ଗୋଟେ ଗଛ ହେଲା ମାନେ ସେ ମାଡ଼ି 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 ଯିବ। ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଓ ଜଳସେଚନ ବ୍ୟବସ୍ଥା ନଥିବାରୁ ଗଞ୍ଜାମ ଜିଲ୍ଲାରେ ମରୁଡ଼ି ପରିସ୍ଥିତି ଦେଖାଦେଇଥିଲା। ଚାଷୀ ଧାର କରଜ କରି ନିଜସ୍ୱ ଖର୍ଚ୍ଚରେ ଜଳ ମଡ଼ାଇଥିଲା, ହେଲେ ଦାଉ ସାଧିଲା ବାତ୍ୟାଜନିତ ବଡ଼ ବର୍ଷା। ଆସିକାରୁ କ୍ଷୀରୋଦ ବେହେରାଙ୍କ ସହ, ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।